हेलो पिलामाने, एही वीडियो रे आमे संपूर्ण अंश होल को समान भागरे इक्वल पार्ट्स विभक्त करिबा एवं एहाकु भग्नांश फ्रैक्शन रूप रे प्रकाश करिबा सिखिबा। अप्पू बनिकु बगीचार किछि आंबो तोळी घरे पहुँचाइबाकु कहिला। एहा बदलरे अप्पू ताकु एहिपरि एक बड़ आयतकारर चॉकलेट दब। एकथा शुणि बनी हँ कला। ଯେତେବେଳେ ବନି ଅପୁର ବଗିଚାରେ ପହଞ୍ଚିଲା, ଦେଖିଲା ଯେ ଗଛଗୁଡ଼ିକ ବହୁତ ଲମ୍ବା ଅଛି। ତେବେ ସେହି ବାଟ ଦେଇ ବବନ ଯାଉଥିଲା। ସେ ବବନର ସାହାଯ୍ୟ ମାଗିଲା। ବବନ ବନିକୁ କହିଲା ସେ ଗଛରେ ଚଢ଼ି ଆମ୍ବ ତୋଳିଦେବ, କିନ୍ତୁ ତା ବଦଳରେ ସେହି ଚକୋଲେଟ୍ରୁ ଅଧା ତାକୁ ଦେବାକୁ ପଡ଼ିବ। ପିଲାମାନେ, ତମେ ଅଧା ଅଂଶ ହାଫ୍ କ'ଣ ଜାଣିଛ? ଧରି ନିଆଯାଉ ବନିକୁ ମିଳିଥିବା ଚକୋଲେଟ୍ ଏହିପରି ଆୟତକାର ରହିଛି। ଏବେ ଯଦି ଏହାକୁ ଆମେ ଦୁଇ ସମାନ ଭାଗ ଇକ୍ୱାଲ ପାର୍ଟସରେ ଏହିପରି ବିଭକ୍ତ କରିଦେବା, ତେବେ ଏହି ଭାଗ ଏହି ଦୁଇ ସମାନ ଭାଗ ଟୁ ଇକ୍ୱାଲ ପାର୍ଟସରୁ ଗୋଟିଏ ଅଂଶ ୱାନ୍ ପାର୍ଟ ହେବ। ଏହାକୁ ଆମେ ଏହିପରି ଭାବରେ ଭଗ୍ନାଂଶ ଫ୍ରାକ୍ସନ୍ ରୂପରେ ଲେଖିପାରିବା। ଏଠାରେ ଦୁଇ ଏହି ମୋଟ ଭାଗର ସଂଖ୍ୟା ଟୋଟାଲ ପାର୍ଟସ୍ ରହିଛି ଏବଂ ଏହି ଦୁଇ ସମାନ ସଂଖ୍ୟାର ଏକ ଅଂଶ ୱାନ୍ ପାର୍ଟ ରହିଛି। ଏହାକୁ ଆମେ ସମ୍ପୂର୍ଣ୍ଣ ଚକୋଲେଟ୍ର ଅଧା ଭାଗ ହାଫ୍ ମଧ୍ୟ କହିପାରିବା। ବନି ହଁ କଲା। ଏବେ ବବନ ତୁରନ୍ତ ଗଛରେ ଚଢ଼ି ସବୁତକ ଆମ୍ବ ତୋଳିଦେଲା, କିନ୍ତୁ ଇଏ କ'ଣ? ଦୁହେଁ ଏହି ଆମ୍ବତକ ଅପୁ ଘର ପର୍ଯ୍ୟନ୍ତ କେମିତି ନେବେ? ଦୁହିଁଙ୍କ ମଧ୍ୟରୁ କାହା ପାଖରେ କୌଣସି ଝୁଡ଼ି ବା ବ୍ୟାଗ୍ ନଥିଲା। ଦେଖ, ଚନ୍ଦା ଏପଟେ ଯାଉଛି, ତା ପାଖରେ ଏକ ଖାଲି ଝୁଡ଼ି ଅଛି। ବବନ ଏବଂ ବନି ତାଙ୍କୁ ଝୁଡ଼ି ମାଗିଲେ ଓ ପୁରା କାହାଣୀ କହିଲେ। ଚନ୍ଦା କହିଲା, ମୁଁ ମୋର ଝୁଡ଼ି ତୁମକୁ ଦେଇପାରିବି, କିନ୍ତୁ ମୋତେ ଚକୋଲେଟ୍ରୁ ସମାନ ଭାଗ ଦରକାର। ତେବେ ଏ ଦୁହେଁ ଏ ଚକୋଲେଟ୍କୁ ତିନି ସମାନ ଭାଗରେ ପାର୍ଟସ୍ରେ ବାଣ୍ଟିବା ଆବଶ୍ୟକ ହେବ। ପିଲାମାନେ, ତମେ କହିପାରିବ କି ଏହି ଚକୋଲେଟ୍କୁ ତିନି ସମାନ ଭାଗରେ ଆମେ କିପରି ବାଣ୍ଟିପାରିବା? ତୁମେ ଚାହିଁଲେ ଭିଡ଼ିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ତମେମାନେ ଏହାକୁ ଏକଦମ୍ ଠିକ୍ ଭାବରେ ବାଣ୍ଟିଛ। ଏବେ ତମେ କହିପାରିବ କି ଏହି ତିନୋଟି ସହିତ ମେଳକ ଖାଉଥିବା ଅଂଶକୁ ଆମେ ଭଗ୍ନାଂଶ ଭାବରେ କିପରି ଲେଖିପାରିବା? ଚକୋଲେଟ୍ରୁ ମୋଟ ତିନିଟି ସମାନ ଭାଗ ଇକ୍ୱାଲ ପାର୍ଟସ୍ ରହିଛି ଏବଂ ପ୍ରତ୍ୟେକଙ୍କୁ ସେଥିରୁ ଏକ ଭାଗ ୱାନ୍ ପାର୍ଟ ମିଳିବ। ଏବେ ଏହାକୁ ଆମେ ଭଗ୍ନାଂଶ ଫ୍ରାକ୍ସନ୍ ରୂପରେ ଏହିପରି ଲେଖିପାରିବା। ଏହାକୁ ଆମେ ସମ୍ପୂର୍ଣ୍ଣ ହୋଲ୍ ଚକୋଲେଟ୍ର ଏକ ତୃତୀୟାଂଶ ୱାନ୍ ଥାର୍ଡ ଅଂଶ ମଧ୍ୟ କହିଥାଉ। ଏହିପରି ଭାବରେ ଏହି ତିନି ଜଣକୁ ଚକୋଲେଟ୍ର ଏକ ତୃତୀୟାଂଶ ୱାନ୍ ଥାର୍ଡ ଅଂଶ ମିଳିବ। ଚନ୍ଦା ମଧ୍ୟ ରାଜି ହୋଇଗଲା ଏବଂ ସେମାନେ ସବୁତକ ଆମ୍ବ ଚନ୍ଦାର ଝୁଡ଼ିରେ ଭରିଦେଲେ। କିନ୍ତୁ ଯେତେବେଳେ ସେମାନେ ଝୁଡ଼ି ଉଠାଇବା ପାଇଁ ଚେଷ୍ଟା କଲେ, ଝୁଡ଼ି ବହୁତ ଓଜନ ଥିଲା, ତେଣୁ ସେମାନଙ୍କ ମଧ୍ୟରୁ କେହି ଝୁଡ଼ିକୁ ଉଠାଇ ପାରୁନଥିଲେ। ସେତିକିବେଳେ ଭୋଳା ଗଧ ସେହି ବାଟ ଦେଇ ଯାଉଥିଲା। ପୁଣି ଥରେ ଭୋଳା ମଧ୍ୟ ସାହାଯ୍ୟ କରିବାକୁ ସ୍ଥିର କଲା ଏବଂ ତା ବଦଳରେ ସେ ମଧ୍ୟ ଚକୋଲେଟ୍ରୁ ନିଜର ସମାନ ଭାଗ ମାଗିଲା। ଏବେ ତୁମେ ଏହି ଚକୋଲେଟ୍କୁ ଚାରି ସମାନ ଭାଗ ଇକ୍ୱାଲ ପାର୍ଟସ୍ରେ ବାଣ୍ଟିପାରିବ କି? ପ୍ରତ୍ୟେକଙ୍କୁ ମିଳୁଥିବା ଚକୋଲେଟ୍ର ଅଂଶର ଭଗ୍ନାଂଶ ଫ୍ରାକ୍ସନ୍ ଭାବରେ ଲେଖନ୍ତୁ। ତୁମେ ଚାହିଁଲେ ଭିଡ଼ିଓକୁ ପଜ୍ କରି ତାହାର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ତୁମେମାନେ ଏହାର ଏକଦମ୍ ଠିକ୍ ଉତ୍ତର ଦେଇଛ। ୱାନ୍ ଫୋର୍ଥକୁ ଆମେ ଏକ ଚତୁର୍ଥାଂଶ ୱାନ୍ ଫୋର୍ଥ ମଧ୍ୟ କହିଥାଉ। ଶେଷରେ ସେହି ଚାରିଜଣ ମିଶି ଆମ୍ବ ଝୁଡ଼ିକୁ ନେଇ ଅପୁ ଘରେ ପହଞ୍ଚିଲେ। ଅପୁ ମଧ୍ୟ ବନିକୁ ଏହିପରି ଗୋଟିଏ ଚକୋଲେଟ୍ ଦେଲା। ସେ ତୁମମାନଙ୍କୁ କୁହାଯାଇଥିବା କୌଶଳରେ ଚକୋଲେଟ୍କୁ ଚାରି ସମାନ ଭାଗରେ ବାଣ୍ଟିଦେଲା ଏବଂ ସମସ୍ତଙ୍କୁ ଏଥିରୁ ଗୋଟିଏ ଗୋଟିଏ ଭାଗ ଦେଲା।
ପିଲାମାନେ ଏହି ଅଧ୍ୟାୟରୁ ଆମେ ସମ୍ପୂର୍ଣ୍ଣ ହୋଲ୍କୁ ସମାନ ଭାଗରେ ଇକ୍ୱାଲ୍ ପାର୍ଟସ୍ରେ ବାଣ୍ଟିବା ଏବଂ ତାହାକୁ ଭଗ୍ନାଂଶ ରୂପରେ ଫ୍ରାକ୍ସନ୍ କିପରି ଲେଖାଯାଏ ସେ ବିଷୟରେ ଜାଣିଲେ।